ଝିଅ ଦୁଇଟା ଶାଢ଼ୀ ପିନ୍ଧିକି ଆସୁଛନ୍ତି, କେତେଜଣ ବି ଶାଢ଼ୀ ପିନ୍ଧିକି ଚାଲୁଛନ୍ତି। କ'ଣ ଆସିବ ଶାଢ଼ୀ ପିନ୍ଧିକି କାହିଁକି? ମୋତେ ଏଠି ଖୁଦୁରୁକୁଣୀକୁ ଆଉ କିଛି ଫଙ୍କସନ୍ ଫଙ୍କସନ୍ ହେଲେ ପିନ୍ଧିବା ପାଇଁ ଭାରି ଭଲ। ଖୁଦୁରୁକୁଣୀ ଶାଢ଼ୀ ପିନ୍ଧା ହେବ ଯେ ସେ ଖାଲି ଖାଲି ଶାଢ଼ୀ, ଅର୍ଣ୍ଣାମେଣ୍ଟ କିଛି ନାହିଁ ତା ଦେହରେ। ନା ମୋର ଅର୍ଣ୍ଣାମେଣ୍ଟ ନାହିଁ। ଆମ କଲେଜ ଫଙ୍କସନ୍କୁ ସମସ୍ତେ ଗୋଟା ବେକର ବାହାର। ମୁଁ କହିଲି ନା ମୁଁ କିଛି ପକେଇବିନି, ମୋତେ କିଛି ଦିଅନି। ଝିଲି ଖାଲି କହିଲା କାନରଟା ଟିକେ ପିନ୍ଧ ପିନ୍ଧ ଟିକେ କାନର କାନର ପିନ୍ଧି ଦେଉଛି। କେତେଥର ଗାଧୋଉଛି ସେ, ତୁ ଭଲରେ ବୁଡ଼ି ପାରୁନି। ଅଧିକ ପାଣି ଗଲେ ସିନା ହଁ ତା ପୋଖରୀକି ଚା। ସେପଟେ ବେଶୀ ଗୁଣ୍ଡୁଛି ଆଉ ଏପଟେ ଏଇ ଚଢ଼େଇ ଗୁଡ଼ାକ। ହଁ ମୁହଁ ପଟେ ବେଶୀ ଗୁଣ୍ଡୁଛି ମୂଷା, ସେପଟେ ଗଛ ଗୁଡ଼ାକ ବେଶୀ ରହିଲା ସୁବିଧା ହେଉଛି। ବୁଦୁବୁତିକିଆ ଗଛ ଗୁଡ଼ାକ ଯେଉଁ ରହିଲା ସୁବିଧା ହେଉଛି ଖେଳିବା ପାଇଁ। ବାରି ବାରି କରିକି ଗାଧୋଉଛନ୍ତି ଏପଟେ ସେପଟକୁ ଭଲ ହରିଣ ପଳେଇ ଆସୁଛନ୍ତି, ମୟୂର ପଳେଇ ଆସୁଛନ୍ତି।